ଆପଣମାନେ କେବେ ବି କଦଳୀରେ ତ କେତେ ପ୍ରକାରର କ'ଣ ବନଉଥିବେ, କିନ୍ତୁ କେବେ ବି କଦଳୀ ଚୋପାରେ କିଛି ବନେଇଛନ୍ତି ନା ବନେଇ ନାହାନ୍ତି? ବନେଇ ନାହାନ୍ତି ନା? ଚାଲନ୍ତୁ ଆଜି ମୋ ଗାଁ ଷ୍ଟାଇଲରେ କଦଳୀ ଚୋପା ପତୁଆ ଆଜି ରେଡ଼ି କରିବା। ଚାଲନ୍ତୁ ପ୍ରସ୍ତୁତ କରିବା। ଏପଟେ କଦଳୀ ମୁଁ କାଟିକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ରେଡ଼ି କରିଦେଇଛି। ଏବେ ମସଲା ରେଡ଼ି କରିବା। ପିଆଜ, ଶୁଖିଲା ଲଙ୍କା, ଜିରା ଦେଇଦେଲି। ତାପରେ ଅଳ୍ପ କିଛି ସୋରିଷ ଦେଇଦେଲି। ସୋରିଷ ଦେଇସାରିଲା ପରେ ଗୋଟା ରସୁଣ ଦେଇଦେଲି। ତାକୁ ପେଷ୍ଟ ବନେଇ ଆଣିଲି। ତାପରେ କଡ଼ା ଟିକେ ତେଲ, ଆଳୁ ଆଉ ସେଇ କଦଳୀ ଚୋପାକୁ ଯେ ରଖିଥିଲି ତାକୁ ଟିକେ ଭଲ ଭାବେ କଷି କୁଷାଇ ମାନେ ପାଣି ମରିବା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବେ କଷିବେ। ତାପରେ ତେଲ, ଫୁଟଣ, ଶୁଖିଲା ଲଙ୍କା, ପିଆଜ ତାକୁ ଟିକେ ଭଲ ଭାବେ ଜଳିଲା ପରେ ସୋରିଷ ବାଟଣ ରେଡ଼ି କରିଦେଇଥିଲି ତାକୁ ଟିକେ ପକେଇ ଦେଇ ଭଲ ଭାବେ କଷିବେ। ଲୁଣ, ଲଙ୍କାଗୁଣ୍ଡ ଭଲ ଭାବେ କଷି ସାରିଲା ପରେ ମସଲା ଏବେ ମୁଁ ପକେଇଦେଲି କଦଳୀ ଚୋପା ଭର୍ତ୍ତା। ତାକୁ ମସଲା ସହିତ ଭଲ ଭାବେ ଏମିତି ଜରେଇକି କଷିବେ। ତାପରେ ଯାଇ କଷା ଅଂଶ ଆଉ ତାର କିଛି ବି ପିତା ଅଂଶ କିଛି ରହିବନି। ଭଲ ଭାବରେ ତେଲରେ ଭାଜିଲେ ସେ ପୁରା ଟେଷ୍ଟି ଭଣ୍ଡା ପତୁଆ ଭଳି ଲାଗିବ। ଏମିତି ଥରେ ବନାନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗୁଛି। ପୁରା ଡିଟୋ ଭଣ୍ଡା ପତୁଆ ଭଳି ଲାଗିବ।